ପ୍ରିୟାଂଶୁ ବା କହିଲି ପ୍ରିୟାଂଶୁ ଏଇଟା କଣ ପ୍ରିୟାଂଶୁ ଏଇଟା କିଏ ଏଇଟା ହଉଛି ପ୍ରିୟାଂଶୁ ପ୍ରିୟାଂଶୁ ଏଇଟା କଣ ଏଇଟା ଏଇଟା ଦେଖିକି କହୁନୁ କଣ ଲେଖା ହେଇଛି ଇଂଲିଶରେ ପଢିପାରୁନି ଏଇଟା କଣ 2024ରେ କଣ ହେଇଥିଲା 2024ରେ ଜନ୍ମ ହେଇଥିଲା ଏଇଟା କଣ এটা ঘন্টা ঘন্টা কত হবে 9:15 9:15 9:50 হবে 9:50 ଆଉ এটা কଣ କଣ ରକ୍ତ এটা କଣ ଏ ପଜିଟିଭ ଆଉ ଏଇଟା ଛକି ସିନା ଯୋଉ କହୁଥିଲି ଛକି ସିନା ଘର এটা କାହା ଘର ପ୍ରିୟାଂଶୁର ଘର ପ୍ରିୟାଂଶୁ ଘର ଏଇଟା ପ୍ରିୟାଂଶୁ ଘର ଏଇଟା ପ୍ରିୟାଂଶୁ ଘର ତାପରେ ସେଇଟା କଣ ରକ୍ତ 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 କଣ ଏମିତି କେତେ କହିଲେ ଏ ପଜିଟିଭ ଏଇଟା କଣ ସେଇଟା କଣ କହୁନୁ ଏଇଟା କଣ ଓଜନ ଓଜନ କେତେ 3 କିଲୋ 500 3 କିଲୋ 500 ଆଉ ନା କଣ ପ୍ରିୟାଂଶୁ ଆଉ ଏଇଟା କଣ ପାଇଁ ଦେଇଛି ଘର ରହିବ ଘରେ ରହିବ ପ୍ରିୟାଂଶୁ କୋଉ ଘରେ ଏଇ ଘରଟା କାହା ଘର ପ୍ରିୟାଂଶୁ ଘର ଏଇଟା ମେଡିକାଲ ମୁଁ କହୁଛି ତା ଘର ବୋଲି କରିଛି ତିଆରି